ସମ୍ବାଦ ସାହିତ୍ୟ ଘରର ଚାରାରୋପଣ କାର୍ଯ୍ୟକ୍ରମ କୁତ୍ରା ସମ୍ବାଦ ସାହିତ୍ୟ ଘର ତରଫରୁ ଆଜି ଚାରାରୋପଣ କାର୍ଯ୍ୟକ୍ରମ ସହିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଧ୍ୱଂସ ହେଉଛି ବିଶ୍ୱ ତାପମାନ ଓ ବୃଷ୍ଟିପାତ କମିବାର ମୁଖ୍ୟ କାରଣ। ଏଣୁ ଏଭଳି ଘଡ଼ିସନ୍ଧି ସମୟରେ ଚାରାରୋପଣ ଓ ଏହାର ଯତ୍ନ ନେବା ଲାଗି ସାମୂହିକ ଉଦ୍ୟମ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବିଭିନ୍ନ କିସମର ଚାରାରୋପଣ କରାଯାଇଛି। ବୃକ୍ଷପ୍ରେମୀ ତଥା ସମ୍ବାଦ ସାହିତ୍ୟ ଘରର ସଭାପତି ଡକ୍ଟର ବିଭୀଷଣ ବାରିକ ପ୍ରଥମେ ଚାରାରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସାହିତ୍ୟ ଘର ସଭ୍ୟ ଶଙ୍କର ପ୍ରସାଦ ଟୋପଙ୍କ ସମେତ ଲବଣୀଧର ରୋହିଦାସ, ଅନୁଭବ ଜୋଜୋ, ଦିବରାଜ ତିଗା, ବାଦଲ କୁଜୁର, ଆଲେକ୍ସ ଧନୱାର, ନବୀନ ଖାଖା ପ୍ରମୁଖ ଉପସ୍ଥିତ ଥିବାବେଳେ ସମ୍ବାଦ ବ୍ଲକ ପ୍ରତିନିଧି ରାଜେଶ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।